ସାଉଥ୍ର ସବୁଠାରୁ ବଡ଼ ଧନୀ ଏବଂ ସୁପରଷ୍ଟାର କେଉଁ ଉପାୟରେ କମାଇଲେ ଟଙ୍କା ଏବଂ ସେ ନିଜ ଜୀବନରେ ବହୁତ ତଳୁ ବହୁତ କଷ୍ଟ କରି ଉପରକୁ ଉଠିଛନ୍ତି। ହଁ ଆଜ୍ଞା, ଆମେ ଆଜି ଜଣେ ଏମିତି ସୁପରଷ୍ଟାର ବିଷୟରେ କହିବୁ ଯିଏକି ଟଙ୍କା ତାଙ୍କର ବି ମୁଣ୍ଡ ନୁହେଁ, ଯିଏକି ଟଙ୍କାଟା ନଥିଲା ଏବେ ତାଙ୍କ ପାଖରେ 400 କୋଟି ଟଙ୍କାର ସମ୍ପତ୍ତି ଅଛି। ଏବେ ସାଉଥ୍ କଳାକାରଙ୍କ ଚାହିଦା ବହୁତ ବଢ଼ି ବଢ଼ି ଚାଲିଛି। ବଲିଉଡ୍ ଅପେକ୍ଷା ଲୋକେ ସାଉଥ୍ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି। ଏବେ ସାଉଥ୍ ସିନେମା ବକ୍ସ ଅଫିସରେ ରାଜ କରୁଥିବାର ମଧ୍ୟ ଦେଖାଯାଇଛି। ଫିଲ୍ମର ଚାହିଦା ସହ ଏବେ ସାଉଥ୍ କଳାକାରଙ୍କ ପାରିଶ୍ରମିକ ମଧ୍ୟ ବଢ଼ିଛି। ତେବେ ଆପଣ ଜାଣିଛନ୍ତି ସାଉଥ୍ର ସବୁଠାରୁ ବଡ଼ ଅଭିନେତା କିଏ? ହଁ ଆଜ୍ଞା, ଆପଣ ଭାବୁଥିବେ ରଜନୀକାନ୍ତ, କିନ୍ତୁ ରଜନୀକାନ୍ତ ନୁହନ୍ତି। ଏବେକାର ଆଗଧାଡ଼ିରେ କଳାକାରଙ୍କ ନାମ ଆସିବ ଯଦି ଆସିବ ରଜନୀକାନ୍ତ, ତେବେ ଆପଣ ଭୁଲ ଭାବୁଛନ୍ତି। ରଜନୀକାନ୍ତକୁ କାଟି ନାଗାର୍ଜୁନ ଅକ୍କିନେନୀ ଏବେ ସବୁଠାରୁ ଧନୀ ଅଭିନେତ୍ରୀ ଭାବରେ ରହିଛନ୍ତି। ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ କଳାକାର ହେଉଛନ୍ତି ନାଗାର୍ଜୁନ ଅକ୍କିନେନୀ। ଆଜ୍ଞା ହଁ, ଗତ 3 ଦଶନ୍ଧି ଧରି ଦକ୍ଷିଣ ଚଳଚ୍ଚିତ୍ର ଶିଳ୍ପରେ ନାଗାର୍ଜୁନ କାମ କରି ଆସୁଛନ୍ତି। ସେ ପୂର୍ବରୁ ବହୁତ ଗରିବ ଥିଲେ ଏବଂ ତାଙ୍କ ପରିଶ୍ରମ ବଳରେ ସେ ପ୍ରାୟ 4000 କୋଟି ଟଙ୍କାର ସମ୍ପତ୍ତି କମାଇ ସାରିଲେଣି। ଏହା ସହ ତାଙ୍କର ମାସିକ ଆୟ ପ୍ରାୟ 40 କୋଟି ଟଙ୍କା। ଫିଲ୍ମ ବ୍ୟତୀତ ସେ ଇନକମ୍ ଫେସ୍ ୱାଶ୍ ଏବଂ ମୋଏ, ରୁଚି ରୁଷ, କଫି ମେଟ୍ ଭଳି ଉଲ୍ଲେଖନୀୟ ବ୍ରାଣ୍ଡର ଆମ୍ବାସଡ଼ର ଭାବେ କାମ ମଧ୍ୟ କରନ୍ତି। ତାଙ୍କର BMW ଏବଂ ବହୁତ ବଡ଼ ବଡ଼ କାର୍ ମଧ୍ୟ ଅଛି ଏବଂ ବହୁତ ବଡ଼ ବଡ଼ ବିଳାସପୂର୍ଣ୍ଣ ଘର ମଧ୍ୟ ରହିଛି, ଯାହାର ମୋଟ ଦାମ 200 ଲକ୍ଷ କୋଟି ଟଙ୍କା। ହାଇଦ୍ରାବାଦରେ ଥିବା ତାଙ୍କ ବାସଭବନର ମୂଲ୍ୟ ପ୍ରାୟ 45 କୋଟି ଟଙ୍କା ଏବଂ ସେ ବହୁତ ଆୟ କରିଛନ୍ତି କାରଣ ସେ ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସକ୍ରିୟ ଥିଲେ ଏବଂ ପ୍ରଥମେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ ତାଙ୍କ ପାଖରେ କିଛି ବି ନଥିଲା ଏବଂ ସେ ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ହେବାରୁ ଏବଂ ତାଙ୍କୁ ବଡ଼ ବଡ଼ ଫିଲ୍ମ ଗୁଡ଼ିକ ଅଫର୍ ମଧ୍ୟ ମିଳିଚାଲିଲା। ତେବେ ନାଗାର୍ଜୁନ ଅକ୍କିନେନୀଙ୍କ ପାଇଁ ଗୋଟିଏ ସୁଯୋଗ ଥିଲା ସେ ଆଡ୍ରୁ ମଧ୍ୟ ବହୁତ କୋଟି କୋଟି ଟଙ୍କା ଇନକମ୍ କରନ୍ତି ଏବଂ ରଜନୀକାନ୍ତ ସେମିତିରେ ବହୁତ ପଇସା ନିଅନ୍ତି, କିନ୍ତୁ ରଜନୀକାନ୍ତଙ୍କ ଠାରୁ ନାଗାର୍ଜୁନ ଅକ୍କିନେନୀ ତାଙ୍କଠାରୁ ବହୁତ ଉପରେ ରହିଛନ୍ତି ଏବଂ ଧନୀ ହେବାର ପ୍ରାୟ ପ୍ରଥମ ଲିଷ୍ଟରେ ରହିଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିରେ।